କୁନ୍ତାପାଳ ଗାଁରେ ଘଟି ଯାଇଛି ଏକ ଘଟଣା। ସଭିଙ୍କ ମନରେ ଶୋକର ଛାୟା ଖେଳି ଯାଇଛି, ଆଖିରୁ ଲୁହ ଶୁଖି ଯାଇଛି, ଜୀବନ ମଧ୍ୟ ଚାଲି ଯାଇଛି। ଏଭଳି ଭୁଲ ନିଷ୍ପତ୍ତି ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। କିଛି ବୁଝିବା ଦେଖିବା ପୂର୍ବରୁ ଝିଅଟିର ଜୀବନ ଚାଲି ଯାଇଛି। ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବର ସମ୍ପର୍କ ଡୋରିକୁ ଛିଡ଼ାଇ ଦେଇଛି ବାଳିକା ଲକ୍ଷ୍ମୀ, ଆଉ ଏକ ଅପେରା ରାଇଜକୁ ଚାଲି ଯାଇଛି। ଦୁଃଖର ବିଷୟ ଯେ ଗରିବ ପରିବାର ହୋଇଥିବା ବେଳେ ବାପା ହାଇଦ୍ରାବାଦକୁ କାମ କରିବାକୁ ଯାଇଥିବା ବେଳେ ଝିଅର ମଲା ମୁହଁକୁ ବି ଦେଖିପାରିଲା ନାହିଁ ବାପାଟି। ବହୁତ ସ୍ନେହରେ ଝିଅକୁ ବଢ଼େଇଥିଲେ, ହେଲେ ସବୁକିଛି ଓଲଟ ପାଲଟ ହୋଇଗଲା। ଝିଅର ମନରେ କ'ଣ କେଜାଣି ଥିଲା, ଶେଷରେ ଜୀବନ ହାରିଦେଲା। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଉଦୋଳା ଖୁଣ୍ଟାପାଲ ଗାଁର 17 ବର୍ଷୀୟ ଆବାଳିକା ଝିଅ ଘର ଭିତରେ ଜୀବନ ହାରିଦେଇଛି। ଝିଅଟି ଏପରି କାହିଁକି ପଦକ୍ଷେପ ନେଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଗ୍ରାମର ଭାଗିରଥୀ ପାତ୍ରଙ୍କ 17 ବର୍ଷୀୟ ଝିଅ ଲକ୍ଷ୍ମୀପ୍ରିୟା ପାତ୍ର ସବୁଦିନ ଭଳି ଆଜି ବି ନିଜ ରୁମ୍ରେ ଶୋଇଥିଲା। କବାଟ ବନ୍ଦ ଥିବାରୁ ଘର ଲୋକଙ୍କର ସନ୍ଦେହ ହୋଇଥିଲା, ଆଉ କବାଟକୁ ଭାଙ୍ଗି ଦେଖିବା ବେଳକୁ ସବୁକିଛି ସରିଯାଇଥିଲା। ଲକ୍ଷ୍ମୀପ୍ରିୟାକୁ ଏପରି ଅବସ୍ଥାରେ ଦେଖି ଘର ଲୋକ ତାଙ୍କୁ ତୁରନ୍ତ ଉଦୋଳା ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଦୋଳା ମେଡିକାଲର ଶବଗୃହରେ ଶବ ବ୍ୟବଚ୍ଛେଦ କରାଇ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ଉଦୋଳା ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ବାଳିକା ଝିଅ ଜଣକ କେଉଁ କାରଣ ପାଇଁ ଜୀବନ ହାରିଛନ୍ତି, ତାହା ଏବେ ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦୋଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।